କେତେ ନମ୍ବର ରଖିଛୁ ଅଂଶୁକୁ? 30 ରୁ 30। ଏଇଟା ନେଇ ଯା ଚା, ଆମର ନେଇକି ଚାଲେ ଘରେ ଖେଳିବା। ଆମେ ତାକୁ ଦେ ନା, ଆମେ ନେଇକି ଘରେ ଖେଳିବା। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତାପରେ ତାପରେ ଏଇ ତାପରେ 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 ଆଉ କିଛି ନାହିଁ। ଆମେ ଆସୁ ଆଉ ଆସୁନି ଆଉ ଆସୁନି କ'ଣ ମିସ୍ ମନେ କରୁଛି। ହ୍ୟାଲୋ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଦେଖିପାରୁଥିବେ ମୁଁ କେଉଁଠି ଅଛି। ଏଇଟା ମୋ ଦିଦିର ଘର, ଇଏ ହେଉଛି ଅଂଶୁ, ତାଙ୍କୁ ପୂର୍ବ ବ୍ଲଗରେ ଦେଖିଛନ୍ତି, ଇଏ ମୋ ଭାଉଜ। ଆମେ ଆସିଛୁ ତାଙ୍କ ଘରକୁ ବୁଲିବାକୁ। ମୁଁ ପୁରୀ ଆସିଛି, ତାଙ୍କ ଘରକୁ ଆସିଛି ବୁଲିବା ପାଇଁ। ଦେଖନ୍ତୁ କ'ଣ ହେଉଛି ଅଂଶୁ, ଦେଖନ୍ତୁ। ଆମକୁ ଦେ ଚକୋଲେଟ୍, ଖୁଆଇ ଦେ। ଅଂଶୁର ଆଜି ରେଜଲ୍ଟ ବାହାରିଛି, କ'ଣ ମିଳିଛି ତତେ? ଭଲ କ'ଣ ମିଳିଛି? 30 to 30। ତାହେଲେ ଅଂଶୁ ପାଠ ପଢିଛି ନା କ'ଣ? ହଁ, ସବୁ କ୍ଲାସ କରୁଥିଲୁ, ଅନଲାଇନ କ୍ଲାସ କରୁଥିଲୁ। ହଁ, ଆଉ ଗୁଡ୍ ମର୍ଣ୍ଣିଂ କହିକି ରହିଲେ, ଆଉ ଗୁଡ୍ ମର୍ଣ୍ଣିଂ କହିଦେଇକି ମିସ୍କୁ କିଏ ଶୋଇପଡ଼େ? ହଁ, ଅନଲାଇନ କ୍ଲାସ ଯେତେବେଳେ ଚାଲିଥିଲା ସେତେବେଳେ ମୁଁ ଥିଲି ଘରେ, ଗୁଡ୍ ମର୍ଣ୍ଣିଂ କହିଦେଇକି ଶୋଇ ପଡ଼ୁଥିଲା, ତା କ୍ଲାସ ମୁଁ ଆଟେଣ୍ଡ କରୁଥିଲି। ମିସ୍କୁ ୟେସ୍ ମିସ୍, ନୋ ମିସ୍, ଏଇଟା ମୁଁ କହୁଥିଲି। ଏମିତି ଅନଲାଇନ କ୍ଲାସ ଇଏ କରିଥିଲା। କିନ୍ତୁ ପାଠ ସାଠ ପଢୁଛି ପିଲାଟା, ଆମର ଏକ୍ସିଲେଣ୍ଟ ପାଇଛି ନା କ'ଣ? ଦିଦି, ବ୍ଲଗ୍ ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବାଏ। ଆମ ପାଇଁ ଖାଇବାକୁ ହେଇଛି ସାହି ପନିର ଆଉ ପିଠା। ଆଉ ଗୋଟେ ନହେଲେ ଏମିତି ଏବେ ସକାଳୁ ପୁଣି ଉଠିକି ଭୁବନେଶ୍ୱର ଯାଉଛି, ଅଫିସ ବି ଅଛି। ଆଜି ବହୁତ କୁହୁଡ଼ି ପଡ଼ୁରେ, କେତେ ଜୋରେ କୁହୁଡ଼ି ପଡ଼ିଛି। 7 ବାଜିଲାଣି କିନ୍ତୁ କୁହୁଡ଼ି ଆଜି ବହୁତ ପଡ଼ିଛି ଜୋରେ। ଏବେ ବସ୍ ପାଖକୁ ଯାଉଛି, ଆମ ଘର ପାଖରେ ହିଁ ବସ୍, ରାସ୍ତାଟା ବସ୍ ଆସିବ। ମାଙ୍କଡ଼, ବାବାରେ ଏଠି ଆଉ ଗୋଟେ ଦେଖାଯାଉନଥିଲା ନା ଆମ ଏରିଆରେ, ମାଙ୍କଡ କମନ। ମା ଆସିଛି ମୋତେ ଛାଡ଼ିବା ପାଇଁ ବସ୍ ପାଖକୁ। ଘର ପାଖରେ ହିଁ ବସ୍ର ରାସ୍ତାଟା, ଯିବା ରାସ୍ତାଟା, କିନ୍ତୁ ଆଜି ସକାଳୁ ବହୁତ ଜୋରେ କୁହୁଡ଼ି, କିଛି ଦେଖାଯାଉନି। 2 ତ ଦେଖାଯିବନି, ଆମକୁ ବସ୍ ପୁରା ପାଖରୁ ଆସିଲେ ତାକୁ ଦେଖିବାକୁ ପଡ଼ିବ, ତା ନାଁ ଗାଁ ଠିକଣା କ'ଣ। କି ଭୁବନେଶ୍ୱର ମୋ ବସ୍ ଆସିଗଲା। ମୁଁ ଭୁବନେଶ୍ୱର ପାଇଁ ବସ୍ରେ ବସିଗଲି। ରାସ୍ତାରେ ମୁଁ ଦେଖାଉଥିଲି ଆପଣଙ୍କୁ କେତେ କୁହୁଡ଼ି ହେଇଛି, ରାସ୍ତା ଯାକ ମଧ୍ୟ ସେମିତି କୁହୁଡ଼ି ହିଁ ଥିଲା। ଡ୍ରାଇଭର ଆମର ବହୁତ ଦେଖିକି ଧୀରେ ଧୀରେ ଗାଡ଼ି ଚଲାଉଥିଲେ। ବାସ୍ ଭୁବନେଶ୍ୱର ପାଇଁ ଯାଉଛି। ଏଇଠି ଦେଖନ୍ତୁ ଟିକେ ଜାମ୍ ଲାଗିଛି। ଆଜି ଯେହେତୁ ମଙ୍ଗଳବାର ସଂକ୍ରାନ୍ତି, ତ ଏଇଟା ହେଉଛି ବାଟମଙ୍ଗଳା। ବାଟମଙ୍ଗଳା ପାଖରେ ମୁଁ ଆଗରୁ କହିଛି ବସ୍ ସବୁବେଳେ ଅଟକି ଯାଏ, ଗାଡ଼ି ଆଜି ପୂଜା ହେଉଛି, ସେଥିପାଇଁ ରାସ୍ତାରେ ବହୁତ ଭିଡ଼ ଟିକେ, ଏଇ ଜାଗାରେ ଆକ୍ଚୁଆଲି କେବଳ ପର୍ଟିକୁଲାର ଏଇ ଜାଗାରେ ଭିଡ଼ ଲାଗିକି ଥିଲା ଅଳ୍ପ ସମୟ। ବାସ୍ ଆମେ ବାହାରି ଆସିଲୁ ବି ସେଇ ଜାଗାରୁ, ସକାଳୁ ଘରକୁ ଯାଇଥିଲି, ଦେଖିଥିଲେ ଘରୁ ଆସିସାରିଛି ବର୍ତ୍ତମାନ କାମରେ, କାମ ଷ୍ଟାର୍ଟ ହେଇସାରିଛି। ଏଠି ଅଡ଼ିଓ ଏତେ କ୍ଲିଅର ଆସୁନଥିବ କାହିଁକିନା ବିଜେଡ଼ିର କ୍ୟାମ୍ପେନିଂ ଚାଲିଛି, କ୍ୟାମ୍ପେନିଂରେ ଅଛୁ ବର୍ତ୍ତମାନ। ଭୁବନେଶ୍ୱର ବର୍ତ୍ତମାନ ତ ଇଲେକ୍ସନ ପାଇଁ ସରଗରମ ଅଛି, ଅଲ୍ ପାର୍ଟିର ଲିଡ଼ରମାନେ ବର୍ତ୍ତମାନ କ୍ୟାମ୍ପେନିଂ ଚାଲିଛି ତାଙ୍କର, ଆମକୁ ନ୍ୟୁଜ୍ କଭର କରିବାକୁ ପଡ଼ୁଛି। ବାସ୍ ଏମିତି ହିଁ ଦିନଯାକ କାମ ଲାଗିକି ରହିଥିଲା। ଆଇ ହୋପ୍ କି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଦେଖନ୍ତୁ କେମିତି ସାମ୍ବାଦିକମାନେ ଟିକେ ଛାଇ ଦେଖି ବସି ପଡ଼ିଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।